ସମସ୍ତଙ୍କୁ ନମସ୍କାର। ଏବେ ଯେଉଁ ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ, ନ୍ୟୁଜ୍ରେ ତ ବହୁତ କମ୍ ପରିମାଣରେ ଶୋ କରୁଛନ୍ତି। ଯେଉଁ ନିଟ୍ ଏକ୍ଜାମ୍ ହେଇଥିଲା, ନିଟ୍ ଏକ୍ଜାମ୍ ହେଉଛି ନ୍ୟାସନାଲ୍ ଲେଭେଲ୍ର ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ। ଯେଉଁମାନେ ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ ସେ ଏଣ୍ଟ୍ରାନ୍ସଟା କ୍ୱାଲିଫାଏ ହେଇସାରିଲା ପରେ ମେଡ଼ିକାଲ ପଢ଼ିବେ, ପଢ଼ି ସାରିଲା ପରେ ଭଲ ଭଲ ଡକ୍ଟର ହେଇକି ବାହାରିବେ। ତ ଏଇଟା ହେଉଛି ନିଟ୍ ଏକ୍ଜାମ୍, ନିଟ୍ ଏଣ୍ଟ୍ରାନ୍ସ ଟେଷ୍ଟ। ଏକ୍ଜାମ୍ କ୍ୟାନସଲ୍ ହେବା ପରେ 4ରୁ 5 ଜଣ ନ୍ୟୁଜ୍ରେ ଯାହା ଶୋ କରୁଛି 4ରୁ 5 ଜଣ ସୁଇସାଇଡ୍ କରିସାରିଲେ ଷ୍ଟୁଡେଣ୍ଟ। କ'ଣ ପାଇଁ? କାରଣ ତାଙ୍କର 2 ବର୍ଷ ଯେଉଁ 3 ବର୍ଷ ମେହନତ ସେମାନେ କରିଥିଲେ ତାର ପୁରା ଧୂଳିସାତ ହେଇଯାଇଛି। 2025 ମସିହାରେ ବି ପେପର ଲିକ୍ ହେଇଥିଲା, ନେଟ୍ ଲିକ୍ ଯେଉଁ ଏଣ୍ଟ୍ରାନ୍ସ ଲିକ୍ ହେଇଥିଲା, ତଥାପି ସେକେଣ୍ଡ ଟାଇମ୍ ପୁଣି 2026ରେ ହେଲା। ପିଲାମାନେ ଫ୍ରଷ୍ଟ୍ରେସନ୍ରେ ପଳାଇଥିଲେ। ଯଦି ଆମେ କହିବା ରାଜସ୍ଥାନର ଗୋଟେ 22 ବର୍ଷର ଜଣେ ପ୍ରଦୀପ ମେଘୱାଲ ସେ ସୁଇସାଇଡ୍ କରିଛନ୍ତି। ତା ସହିତ ଉତ୍ତରପ୍ରଦେଶର ତା ସହିତ ଦିଲ୍ଲୀରେ 20 ବର୍ଷର ଜଣେ ସୁଇସାଇଡ୍ କରିଛନ୍ତି। ତା ସହିତ ଗୋଆରେ ଏବଂ 4-5ଟି ଜାଗାରେ ସୁଇସାଇଡ୍ ସେମାନେ କରୁଛନ୍ତି ଷ୍ଟୁଡେଣ୍ଟ। ମାନେ କାହିଁକି ସୁଇସାଇଡ୍ କଲେ? ପେପର ଲିକ୍ ଯୋଗୁଁ। ପେପର କୋଉମାନଙ୍କ ଦ୍ୱାରା ଲିକ୍ ହେଲା? ଯେଉଁମାନେ କଣ୍ଡକ୍ଟ କରୁଛନ୍ତି। ସବୁଙ୍କ ପଛରେ ସେଟା ଗୋଟେ ଅଟୋନମସ୍ ବଡି, ତାକୁ ଏକ୍ଜାମ୍ କଣ୍ଡକ୍ଟ ଯେଉଁମାନେ କରାଉଛନ୍ତି ତାଙ୍କୁ ପଛରେ ଆମର ଏଜୁକେସନ୍ ମିନିଷ୍ଟର ଅଛନ୍ତି। ଯଦି ଏଟାର କିଛି ବି ଧାନ୍ଦଲି ହେଉଛି ତ ଏଜୁକେସନ୍ ମିନିଷ୍ଟର ଦାୟୀ। ଏଟା କୌଣସି ପ୍ରକାରେ ସେମାନେ ନିଜକୁ ରିଫର୍ମ କରିପାରୁନାହାନ୍ତି। 2025ରେ ଯାହା ହେଇଥିଲା 2026ରେ ହେଉଛି। ଲୋକମାନଙ୍କ ଜୀବନ ଏଠି ବହୁତ ତାଙ୍କ ପାଇଁ ତ ବେସ୍ଲେସ୍। ଯେଉଁ ଷ୍ଟୁଡେଣ୍ଟ ମାନେ ଆଜି ମଲେ କାଲି ଫ୍ୟୁଚରରେ ଡକ୍ଟର ହେଇଥାନ୍ତେ, ଡକ୍ଟର ହେଇସାରିଲା ପରେ ସେ ଆପଣମାନଙ୍କୁ ହିଁ ଭଲ କରିଥାନ୍ତେ। ଆମେ 4-4ଟା ଷ୍ଟୁଡେଣ୍ଟକୁ ହରେଇଲେନି, 4-4ଟା ଡକ୍ଟରଙ୍କୁ ହରେଇଲେ, ଫ୍ୟୁଚରରେ ସେମାନେ ଡକ୍ଟର ହେଇକି ଆମମାନଙ୍କୁ ହେଲ୍ପ କରିଥାନ୍ତେ। ସରକାର ଜାଣି ରଖନ୍ତୁ, ଏଟା ତ ହେଉଛି। ଆଉ ଏମିତି ଗୋଟେ ସିଚୁଏସନ୍ ଆସିବ, ସରକାର ନିଶ୍ଚିତ ଭାବେ ତାଙ୍କ ସାମ୍ନାରେ ନତମସ୍ତକ ହେବେ। ଧନ୍ୟବାଦ। ସ୍ପ୍ରେଡ୍ କରନ୍ତୁ। ଆଉ ଆଜିକା ଯେଉଁ ଜେନେରେସନ୍, ଯେଉଁ ଆମର PUBG ଠାରୁ ଆରମ୍ଭ କରିକି IPL ଭିତରେ ପଶିକି ରହୁଛନ୍ତି, IPL କ'ଣ ଡାଇରେକ୍ଟ ଆମକୁ ଇମ୍ପାକ୍ଟ ପକାଉଛି? ନିଜେ ଚିନ୍ତା କର। IPL ଦେଖିବାରେ IPLରେ କିଏ ଜିତୁଛି କିଏ ହାରୁଛି ଆମର କ'ଣ ଇଏ ହେଉଛି? କିନ୍ତୁ ନେଟ୍ ପରୀକ୍ଷାରେ ଯଦି ସେ ଷ୍ଟୁଡେଣ୍ଟଟା ଯଦି ଠିକ୍ ଭାବରେ ହେଇଥାନ୍ତା, ସେ ଡକ୍ଟର ହେଇଥାନ୍ତା, ଡାଇରେକ୍ଟଲି ଆମକୁ ଇମ୍ପାକ୍ଟ ପଡ଼ିଥାନ୍ତା। ମେନ୍ ମୁଦ୍ଦା ଉପରେ ଡିସ୍କସନ୍ କର। IPLକୁ ଛାଡ଼, IPLରେ ଯେଉଁମାନେ ଖେଳୁଛନ୍ତି ସେ ତାଙ୍କ କ୍ୟାରିୟର ସେମାନେ ଗଢ଼ିବେ। ଆମେ ଡିସ୍କସନ୍ IPL, ହଁ ଆମର ସେଇଟା ଏନ୍ଜୟମେଣ୍ଟ ପାଇଁ କ୍ରିକେଟ୍ ଆମେ ଦେଖିବା ଖେଳିବା, କିନ୍ତୁ ସେଇଟାକୁ ଆମେ ଏତେ ଫୋକସ୍ କରିଦେଉଛନ୍ତି ଯେ ଯାହାଫଳରେ କି ଆମ ମେନ୍ ମୁଦ୍ଦାଟାକୁ ଆମେ ଭୁଲି ଯାଉଛୁ। କାଲି ଇଭିନିଂରେ ମୋ ସାଙ୍ଗମାନଙ୍କ ସହିତ ମୁଁ କଥା ହେଉଥିଲି, ଷ୍ଟାର୍ଟିଂରେ IPL କଥା ହିଁ ଷ୍ଟାର୍ଟ ହେଇଗଲା। ନିଟ୍ ପେପର ଲିକ୍ ହେଉଛି, କିଛି ନାହିଁ। ଗ୍ୟାସ୍ ରେଟ୍ ବଢ଼ୁଛି, କିଛି ନାହିଁ। ପେଟ୍ରୋଲ ରେଟ୍ ବଢ଼ୁଛି, ପେଟ୍ରୋଲ ରେଟ୍ କାହାକୁ ଇମ୍ପାକ୍ଟ କରୁନି? ଆଜି 2 ଟଙ୍କା ବଢ଼ିଛି। ସମସ୍ତେ A to Z, ଯେଉଁ ସାଧାରଣ ଲୋକଠାରୁ ଆରମ୍ଭ କରିକି ଧନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଇମ୍ପାକ୍ଟ ପକାଉଛି। କାହାକୁ ଅଳ୍ପ ପକାଉଛି, କାହାକୁ ବହୁତ ପକାଉଛି, କିନ୍ତୁ ତା ବିଷୟରେ କେହି ଚର୍ଚ୍ଚା କରିବାନି, ଡିସ୍କସନ୍ ବି ନାହିଁ। କିନ୍ତୁ IPLରେ କ'ଣ ହେଉଛି ସେଇଟା ଆମେ ଡିସ୍କସନ୍ କରିବା। ଆୱାର ଏବେ ବି ସମୟ ଅଛି, IPLରେ ବି ଡିସ୍କସନ୍ କରନ୍ତୁ। କ'ଣ ପେଟ୍ରୋଲ ରେଟ୍ ବଢ଼ୁଛି, କ'ଣ ଡାଇରେକ୍ଟ ଇମ୍ପାକ୍ଟ ପଡ଼ୁଛି ନାହିଁ ସାଧାରଣ ଲୋକଙ୍କ ଉପରକୁ? IPLରେ କିଛି ମିଳିବ ନାହିଁ। ତାପରେ ଏଇ ଯେଉଁ ସୁଇସାଇଡ୍ କେସ୍, ଏଟା ବହୁତ ଖରାପ। ଏଇଟା ଆମର ଯଦି ଆମ ଦେଶ ଭିତରେ ଏଇ ଜିନିଷଟା ହେଉଛି, ଆମେ ବାହାରେ କ'ଣ ଆମେ ଶୋ କରିବା? ଆମେ ଗୋଟେ ବଡ଼ କଣ୍ଟ୍ରି, ଯଦି ଭିତରେ ଆମ ଷ୍ଟୁଡେଣ୍ଟ ମାନଙ୍କୁ ପାଠ ପଢ଼ିବା ପାଇଁ ଆମେ ଠିକ୍ ଭାବରେ ସେଇଭଳିଆ ଏନଭାରନମେଣ୍ଟ ଦେଇପାରୁନୁ, ସେଇଥିପାଇଁ ଏତେ ହିସାବରେ ଷ୍ଟ୍ରେସ୍ ଦେଉଛୁ ଯେ ଯାହାଫଳରେ ସେ ସୁଇସାଇଡ୍ କରୁଛନ୍ତି। ଧନ୍ୟବାଦ। ସ୍ପ୍ରେଡ୍ କରନ୍ତୁ ଏ ଭିଡ଼ିଓଟାକୁ, ଯଦି ଭଲ ଲାଗିବ। ଧନ୍ୟବାଦ।